Sambhara, a collection of Odia compositions. ଓଡ଼ିଆ ଭାଷା ସାହିତ୍ୟର ଯୁଗ ପ୍ରତିଭା ସୌମ୍ୟରଞ୍ଜନ ସାହୁଙ୍କ ଲିଖିତ ଏକ ସୁନ୍ଦର କବିତା କାଳିଆ ଠାକୁର, ଯାହାକୁ ଉପସ୍ଥାପନା କରୁଛି ମୁଁ ଚିତ୍ତରଞ୍ଜନ। ଶରଧା ବାଲିରେ ତିନି ଠାକୁର, ରାଜା କରୁଛନ୍ତି ନ୍ୟାୟ ବିଚାର। ବାମରେ ସେ ଜଗନ୍ନାଥ ଠାକୁର, ହାତ ଯୋଡ଼ି କର ତାଙ୍କୁ ନମସ୍କାର। ଠାକୁର ନୁହେଁ ସେ ଆମ ଜୀବନ, ଗୁରୁଜନମାନେ ଦେବତା ସମାନ। ସଭିଙ୍କ ପାଟିରେ ତାଙ୍କରି ନାମ, ଦେଶ ଜାତି ଲାଗି କରିବା କାମ। ପୁରୁଷୋତ୍ତମ ଦେବ ହୋଇଲେ ରାଜା, ସୁଖୀ ରହିଲେ ସବୁ ପରଜା। ତାଙ୍କ ଚକ୍ର ଅଟେ ସୁଦର୍ଶନ, କରିବେ ପାପ ବିନାଶନ। କଳି ଯୁଗର ତୁମେ ଠାକୁର, କର ବିନାଶ ପାପ। ଅପାର କରୁଣାମୟୀ ତୁ ସିନ୍ଧୁ ସାଗର, ତୁ କୂଳରେ କେତେ ବିରାଟ ନଗର। ଏତେ ପାପକୁ ସହି, ମନରେ ରଖି କାହାକୁ ପାରୁନୁ କହି। ତାଙ୍କ ଆଗେ ଅରପି ଶିର, ରାକ୍ଷସ ମାଗୁଛି ଅମର ବର। ଶରଧା ବାଲିରେ ତିନି ଠାକୁର, ଏକଳି କାଳେ ତୁମେ ହିଁ ସାହାରା ଜଗତ ଜନଙ୍କ ପାଇଁ। ଲୋଡ଼ୁଅଛୁ ଆମେ ତୁମ୍ଭର ଦର୍ଶନ, ବିପଦ ଉଦ୍ଧାର ପାଇଁ। ଏକାଳ କରାଳେ କଳ୍କି ନ ସାଜି, ଉଦ୍ଧାରି ଦିଅ ଏ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ହେ, ଜୟ ଜଗନ୍ନାଥ ସ୍ୱାମୀ ହେ।